ଏଭଳି ଅବହେଳିତ ଗାଁ ହେଉଛି ଟଣ୍ଡେକା ଡଙ୍ଗରୀ ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ହେବ। ଗାଁରେ ରହିଛି 4-4ଟି ନଳକୂପ, ତଥାପି ପିଇବା ପାଣିକୁ ନେଇ ଗାଁରେ ପ୍ରତିବର୍ଷ ସମସ୍ୟା ଦେଖାଦେଇଥାଏ। ଏଠି ଗୋଟିପଟେ ନଳକୂପ ନିର୍ମାଣ ହେଉଛି, କିନ୍ତୁ ଲୋକଙ୍କ ଆବଶ୍ୟକତାକୁ ନେଇ ପାନୀୟ ଜଳର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଲୋକେ ବାଧ୍ୟ ହୋଇ ଗାଁ ମୁଣ୍ଡର ଏକ ଚୁଆ ଉପରେ ନିର୍ଭର କରି ଚଳିଥାନ୍ତି। ଗାଁରେ ନଦୀ କିମ୍ବା ନାଳ ପୋଖରୀଟିଏ ନଥିବା ବେଳେ ଏହି ଚୁଆ ଏମାନଙ୍କ ଗାଧୁଆଠାରୁ ପିଇବା ପାଣି ପର୍ଯ୍ୟନ୍ତ ଏକମାତ୍ର ଭରସା ହୋଇ ରହିଛି। ବର୍ଷା ହେଲେ ତ ଯଦି ଗାଈ ଗୋରୁ ଆଇଲା ବୋଲେ ଆରେ ଚାଲି ନାହିଁ, ଚପଲ ଦୌର କରି ହାତେ ଯିବୁ ଆଇ କାଦ କାଜେ କାଦ ପାଣି। ଆରେ ପାଣି ତ ଯଦି 10 ପୁରା ନଲ ଚୁଆ ଦେଲାନି କୁଣ୍ଟା ଆଇଲେ ବୋଲ କରି ସକ୍ସେସ ନାହିଁ ହେବାର। ଆମର ଗାଁନେ ଗୋଟେ କାଏ ସେ ଟାଙ୍କି ହେଲେ ବୋଲେ ବଢ଼ିଆ ହାଇସା କାଏ ସେ ଟାଙ୍କି ମିଶା ଆଇସି ଆଇସି ବୋଲବାଇ ଯତ ଆଜ୍ଞା ମନେ ଆଇବା ନେତା ମନେ ଆଇବା ହେଲା ବି ବୋଲ ଦେବାଇ ମତର କୁନ୍ ବାଟେ କାଏ ସେ କରିବାର ନାହିଁ କି ଆମେ ପେ କାଏ ସେ ପାଣି ଆକା ବେଶୀ ଅସୁବିଧା ହେଟା କାଜେ ଆକା ଆମେ କହିଲିନି। ରାସ୍ତାରେ ଆମର ଗାଁରେ ନୂଆ ଗାଁ ପେତେକ ହେଇଗଲା ବୋଲେ ଅଧିକ ବୋଲ ହେତା ବୋଲି କରି ଆମର ଆଶା ଆଇ ବନ୍ଦ ବୁନ୍ଦ ଆରି ଏ ସଡ଼କ ଖାଇ ସେ ରାସ୍ତା ସଡ଼କ ଆମକେ ଏଇ ବାଟେ ଯିବାକେ ସୁବିଧା କିନେ ଆଇଟା କାଜେ ଏବାର ତ କୁନ୍ ବାଟେ ଯିବାକୁ ମଶା ସୁବିଧା ନାହିଁ। ଆଇ ବାଟେ ଗଲେ କାଦ ଦେଖୁଛେ, ଏଇ ବାଟେ ଗଲେ ବାଟ ନାହିଁ, ଆଇ ବାଟେ ଗଲେ ବାଟ ନାହିଁ, କୁନ୍ ବାଟେ ମଶା ବାଟ ନାହିଁ, ରାସ୍ତା ନାହିଁ କି ପାଣି ନାହିଁ କି କିଛି ନାହିଁ। ନହେଲେ ଆଇ ଡଡ଼କା ଜଳ ପାଣି ରାନିକରେ କାଇବି ସେ କାଦ ପାଣି କିଛି ନାହିଁ। ସରକାରୀ ସୂତ୍ରରୁ ଯାହା କୁହାଯାଉଛି, ପଞ୍ଚାୟତ ଜରିଆରେ ଗାଁରେ ନିର୍ମାଣ କରାଯାଇଥିବା ନଳକୂପର ଗଭୀର କେବଳ 200-250 ଫୁଟ ମଧ୍ୟରେ ସୀମିତ। ହେଲେ ଏଠାରେ ଜଳସ୍ତର ନଳକୂପ ଦ୍ୱାରା ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ସମାନ ଗଭୀରର ଅଲଗା ଅଲଗା ଜାଗାରେ 4 ନଳକୂପ ଅର୍ଥାତ୍ ପାଖାପାଖି 800 ଫୁଟରୁ ଉର୍ଦ୍ଧ୍ୱ ଖୋଳା ସରିଲାଣି, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହୋଇପାରୁନି। ପାଣି ମଶା ନାଇଁ ବାର୍ଷି ଚେନୁନି, ନଚୁଆ ମଶା କେତେ ଆଇଲା ଅଛେ। ଆରି ରାସ୍ତା ପୁଣି ଏତେ କାଦ ଲାଦି ନାଇଁ ପାର୍ବା ଲୋକ ବେଶୀ ସୁବିଧା, ଗୋରୁ ମନ ଲୋକ ମନ ଯିବାଟା ସବୁ ତ ପାଣି କାଦେ ଖାଇବ ଯେ ବାଟ ତ ନାହିଁ, ଇନେ ତ ବେଶୀ ସୁବିଧା ଏବାଟିଲେ ପୁଣି ରାସ୍ତା ଲଗେ ପୁଣି ନାହିଁ। ଆମ ଗାଁରେ କହିଲେ ନ ସରେ, ଯେତିକି ଏତିକି ମାନେ ଅସୁବିଧା ଯେତିକି ହେଉଛି କହିଲେ ନ ସରେ। ପାଖର ମାନେ ଆମର ସହରଠୁ ପାଖ ହେଇକି ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମ ଗାଁରେ ରାସ୍ତାଘାଟ ନାହିଁ କି ପାଣି ତ ଟୋଟାଲି ଏତେ ଅସୁବିଧା ଯେ ପାଣି ଆଜିକାଲି ବି ଆଜି ବର୍ଷା ଏଇଠି ମାନେ ଏଇ ବର୍ଷା ସିନା ବର୍ଷା ହେଇନାହିଁ ନା ବର୍ଷା ମାସ ଆଜିକାଲି ତ ବର୍ଷା ବି ହେଉଥିବ ତ ଆଜିକାଲି ସୁଦ୍ଧା ଆମର କୌଣସି ନଳକୂଅରେ କି କେଉଁଠି ବି ପାଣି ହିଁ ନାହିଁ। ସମସ୍ତେ ଯାଇକି ଆମର ଗାଁରେ ବନ୍ଧ ବି ତ ନାହିଁ, ପୋଖରୀ ନାହିଁ କି ନଳକୂଅ ନାହିଁ ବି ଆଉ କିଛି ବି ମାନେ ପାଣିର ଏତେ ଅସୁବିଧା ଯାଉ କିଛି ବି ନାହିଁ ଏଠି। ଗଲା ବର୍ଷ ଗୋଟେ ନଳକୂଅ ଖୋଳା ହେଇଥିଲା, ତାର ସହିତ 4 ନଳକୂଅ ଅଛି, ସେଠି ଜଳର ଜଳସ୍ତର କମ୍ ଅଛି, ସେଇଥିପାଇଁ ଲୋକ 4 ନଳକୂଅ ଥିବା ସତ୍ତ୍ୱେ ବି ଲୋକ ପାଣି ପାଇପାରୁନାହାନ୍ତି। ଯାଇକି ଜେଇ ସହିତ ବି କଣ୍ଟାକ୍ଟ କରୁଥିଲୁ, ଜେଇ ସହିତ ବି କଥା ହେଇଥିଲୁ, RSS ଜେଇ ସହିତ, ତାପରେ ମଝିରେ ଆସିକି ସର୍ଭେ ବି କରିଥିଲେ ଧଣ୍ଡାମାଲ ବାଲାଜୀ ସାହି ଟେଣ୍ଡେଗା ଡଙ୍ଗରୀ ସେ ପାଖରେ ବସୁଧା ପ୍ରୋଜେକ୍ଟ ପାଇଁ ସର୍ଭେ କରିଥିଲେ, ସେଇଠି ହେଲେ ଲୋକ ସୁବିଧା ପାଇପାରିବେ। ଗାଁକୁ ରାସ୍ତା କୁହନ୍ତୁ କି ପାନୀୟ ଜଳ, ଏଭଳି ମୌଳିକ ସମସ୍ୟାରୁ ବଞ୍ଚିତ କରି ନେତା ପ୍ରତି ନିର୍ବାଚନରେ ଗାଁକୁ ଆସି ପ୍ରତିଶ୍ରୁତି ଦେବା ଏକ ପ୍ରକାର ଚିରାଚରିତ ଢଙ୍ଗ ପାଲଟି ଯାଇଥିବା ବେଳେ ପୁଣି ନିର୍ବାଚନ ପାଖେ ଆସିଥିବାରୁ ଏଥର କେଉଁ ପ୍ରତିଶ୍ରୁତି ମିଳିବ ତାକୁ ନେଇ ଗ୍ରାମବାସୀ ଅପେକ୍ଷାରେ। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।